ହାଇ ଫ୍ରେଣ୍ଡସ୍, ତ ୱେଲକମ୍ ଟୁ ଆୱାର ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଓଲିଉଡ୍ ସମ୍ବନ୍ଧରେ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଖବରଟି ହେଉଛି ବାବୁସାନ୍ ତାଙ୍କ ଜନ୍ମଦିନ କେମିତି ପାଳନ କଲେ, ଆଉ ତାଙ୍କ ଜନ୍ମଦିନ କିଏ କିଏ ମାନେ ସବୁ ଆସିଥିଲେ, ତ ସେ ବିଷୟରେ ଆମେ ଆପଣମାନଙ୍କୁ ଆଜି ଭିଡ଼ିଓରେ ନେଇ ଆସିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କି ବାବୁସାନ୍ ତାଙ୍କର ଜନ୍ମଦିନରେ କାହା କାହା ସହିତ ପାଳନ କରିଛନ୍ତି। ଆଉ ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କି ବାବୁସାନ୍ଙ୍କ ଜନ୍ମଦିନରେ କିଏ କିଏ ଆସିଥିଲେ। ତ ଫ୍ରେଣ୍ଡସ୍, ପ୍ରଥମେ ବାବୁସାନ୍ ଯାଇଥିଲେ ତାଙ୍କ ଜିମ୍କୁ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ। ତ ଜିମ୍ରେ ତାଙ୍କ ସାଙ୍ଗମାନେ ତାଙ୍କ ପାଇଁ ବହୁତ ସୁନ୍ଦର ଆୟୋଜନ କରିଥିଲେ, ଆଉ ତାଙ୍କ ପାଇଁ ବହୁତ ସୁନ୍ଦର କେକ୍ କରିଥିଲେ, କେକ୍ କାଟିଥିଲେ ବାବୁସାନ୍, ଆଉ ସେଠାରେ ବହୁତ ଏନ୍ଜୟ କରିଥିଲେ। ଆଉ ତାପରେ ଆସିଥିଲେ ତାଙ୍କ ଘରକୁ, ତାଙ୍କ ଘରେ ବି ମଧ୍ୟ ତାଙ୍କ ପାଇଁ ବହୁତ ବଢ଼ିଆ ଆୟୋଜନ କରାଯାଇଥିଲା। ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ବହୁତ ବଢ଼ିଆ ଆୟୋଜନ କରିଥିଲେ, ଆଉ ତାଙ୍କ ଜନ୍ମଦିନରେ ବହୁତ ସାରା ନାମୀ ଦାମୀ ସେଲିବ୍ରିଟି ମାନେ ମଧ୍ୟ ଆସିଥିଲେ ସେଠାକୁ। ତ ସମସ୍ତେ ମିଶି ବାବୁସାନ୍ଙ୍କ ଜନ୍ମଦିନ ଗତକାଲି ପାଳନ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ୍ ଆଉ ବାବୁସାନ୍ଙ୍କ ଆକ୍ଟିଙ୍ଗ ଆଉ ବାବୁସାନ୍ଙ୍କ ଫିଲ୍ମ ଆଉ ବାବୁସାନ୍ଙ୍କ କମେଡ଼ି ଆକ୍ସନ୍, ଏମାନଙ୍କ ଭିତରୁ ଆପଣଙ୍କୁ କ'ଣ ଭଲ ଲାଗେ? ତ ଫ୍ରେଣ୍ଡସ୍, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣେଇବେ। ଆଉ ଏଇଭଳି ଓଲିଉଡ୍ ସମ୍ବନ୍ଧରେ ଟିକେ ନେଇ ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ବାବୁସାନ୍ଙ୍କ ଜନ୍ମଦିନ ଆପଣମାନେ ଏନ୍ଜୟ କରନ୍ତୁ।